ନମସ୍କାର ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ ପ୍ରଥମେ ନଜର ପକାଇବା ହେଡ୍ଲାଇନ୍ସ ଉପରେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଚାଲି ପାରିଲା ନାହିଁ ଗୃହ ଆରମ୍ଭରୁ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିରୋଧୀଙ୍କ ହୋ ହାଲା ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ ନେଇ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ କହିଲେ ନବ ଦାସଙ୍କ ହତ୍ୟାକୁ ନେଇ କରାଯାଉଛି ରାଜନୀତିକରଣ ଘଟଣାର ଅଧିକ ତଦନ୍ତ ପାଇଁ ମଗାଯାଇଛି ଆମେରିକୀୟ ସଂସ୍ଥା ଏଫ୍ବିଆଇ ସହାୟତା

ବିଧାନସଭା ବଜେଟ୍ ଅଧିବେଶନରେ ଦ୍ୱିତୀୟ ଦିନରେ ବି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନାହିଁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ ସାଢ଼େ ଏଗାରଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍କତି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପୁଣି ଗୃହକୁ ଅପରାହ୍ନ ଚାରିଟା ଯାଏଁ ମୁଲତବୀ ଘୋଷଣା କରି ବାଚସ୍କତି ସର୍ବଦଳୀୟ ବୈଠକ ଡାକିଥିଲେ ପ୍ରଶ୍ନକାଳ ଆରମ୍ଭରୁ ନବଦାସ ହତ୍ୟା ମାମଲାର ତଦନ୍ତ ନେଇ ଗୃହର ମଧ୍ୟଭାଗରେ ଆସି ବିରୋଧୀ ଦଳର ବିଧାୟକମାନେ ହୋହାଲ୍ଲା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ନବ ଦାସ ହତ୍ୟା ମାମଲା ସଂକ୍ରାନ୍ତୀୟ ବିବୃତ୍ତି ଉପସ୍ଥାପନ କରିଛନ୍ତି ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କ୍ଷେତ୍ରରେ ଗ୍ରହଣ କରିଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଘଟଣାକୁ ରାଜନୀତିକରଣ କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ এনই মুখ্যমন্ত্রী ক্ষোভ প্রকাশ করছেন মুখ্যমন্ত্রী আহ সূচনাছেন নবদাস মর্ডর কেস তদন্ত আমেকীয় তদন্তকারী সংস্থা এফবিআই রহায়তা মগা যাই এনে সহযোগ গৃহমন্ত্রালয় অনুরোধ করা হত্যা পছর উদ্দেশ্য কম রয়েছে তাকে নিরীক্ষণ করব এফবিআই ব্যবহারিক চরিত্র অনুধান করি ফেডরাল ব্যো অফ ইনভেষ্টিগেসন স্বতন্ত্রতা রয়েছে ଅନେକ ମାମଲାରେ ହତ୍ୟାକାରୀର ଉଦ୍ଦେଶ୍ୟ ଜଣାପଡ଼ି ନ ଥାଏ ଫଳରେ ଏହାର ସମାଧାନ ପାଇଁ ଉଣେଇଶହ ବାସ୍ତରିରେ ଆମେରିକା ସରକାର ଏହି ସଂସ୍ଥା ଗଠନ କରି ଅଭିଜ୍ଞ ଅଧିକାରୀଙ୍କୁ ନିଯୁକ୍ତ କରିଥିଲା ଏଥିରେ ଦକ୍ଷ ମନସ୍ତାତ୍ତକ ବିଶ୍ଳେଷକ ନିଯୁକ୍ତ ହୋଇଥାନ୍ତି ଏଥିସହ ଫରେନ୍ସିକ୍ ଏକ୍ସପର୍ଟଙ୍କଠାରୁ ଆରମ୍ଭ କରି ସାଇବର ଆନାଲିଟିକ୍ସ ମଧ୍ୟ ରହିଛନ୍ତି ବିହାରରୁ ସମତା ପାର୍ଟିର ଏକ ପ୍ରତିନିଧି ଦଳ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଭେଟି ଉଦ୍ଧବ ଠାକ୍ରେଙ୍କ ନେତୃତ୍ୱରେ ଶିବସେନା ଦଳକୁ ଦିଆଯାଇଥିବା ମଶାଲ୍ ଚିହ୍ନକୁ ଫେରାଇ ଆଣିବାରେ ସାହାଯ୍ୟ ଲୋଡ଼ିଛନ୍ତି ଦଳର ସଭାପତି ଉଦୟ ମଣ୍ଡଲଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଥାଣେର କାର୍ଯ୍ୟାଳୟରେ ସିନ୍ଧେଙ୍କୁ ସାକ୍ଷାତ କରିଥିଲେ ନିର୍ବାଚନ ଆୟୋଗ ସିନ୍ଧେ ନେତୃତ୍ୱାଧୀନ ଦଳକୁ ପ୍ରକୃତ ଶିବସେନା ଭାବରେ ସ୍ୱୀକୃତି ଦେଇ ଏହାର ଧନୁ ଓ ତୀର ଚିହ୍ନକୁ ପ୍ରଦାନ କରିବା ପରେ ସମତା ପାର୍ଟି ପକ୍ଷରୁ ଏଭଳି କରାଯାଇଛି ସମତା ପାର୍ଟିର ପ୍ରତିନିଧି ଦଳ ସିନ୍ଧେଙ୍କୁ କହିଛନ୍ତି ଯେ ଦଳ ବିହାରର ଏକ ପୁରୁଣା ରାଜନୈତିକ ପାର୍ଟି ଏହାର ନିର୍ବାଚନ ଚିହ୍ନ ହେଉଛି ମଶାଲ ଉଣେଇଶହ ଚୌରାନବେରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ସ୍ୱର୍ଗତ ନେତା ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କ ଦ୍ୱାରା ଗଠିତ ସମତା ପାର୍ଟି ଗତବର୍ଷ ଅକ୍ଟୋବରରେ ଠାକ୍ରେଙ୍କ ଦଳକୁ ଚିହ୍ନ ପ୍ରଦାନ ବିରୁଦ୍ଧରେ ନିର୍ବାଚନ ଆୟୋଗରେ ଅଭିଯୋଗ କରିଥିଲା ଏବଂ ଏହା ବିରୋଧରେ ଆବେଦନ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଥିଲା କିନ୍ତୁ ଦଳର ନିର୍ବାଚନ ଚିହ୍ନ ସ୍ଥିର କରିବାର କୌଣସି ଅଧିକାର ନାହିଁ ବୋଲି କହି କୋର୍ଟ ଏହି ମାମଲାକୁ ଖାରଜ କରିଦେଇଥିଲେ ଦୁଇହଜାର ଚାରି ମସିହାରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସମତା ପାର୍ଟିର ମାନ୍ୟତା ରଦ୍ଦ କରାଯାଇଥିଲା

আস্তজার চব্বিশ কেন্দ্রের সরকার গড়পিএ দুইহাজার চব্বিশে কংগ্রেস নেতৃত্বের ইউপিএ সরকার গড়ে অন্য দল কথাবার্তা করছে এমি দৃঢ়োক্ত প্রকাশ করছেন কংগ্রেস অধ্যক্ষ মল্লিকার্জুন খেয়ে প্রধানমন্ত্রী মোদী টার্গেট করেছেন আপনার লোক নির্বাচিত হয়েছেন এবং লোক আপনার শিক্ষা দেবে দুহাজার চব্বিশ মশায় কেন্দ্রের মিলিত সরকার ক্ষমতা আসবে শহে মোদী কিংবা শাহ আসন্তু পে দুইহাজার চব্বিশে কেন্দ্রের কংগ্রেস সরকার গঠন করব जातीय राजधानी दिल्ली को मिला नूतन मेयर आम आदमी पार्टी प्रार्थी डॉक्टर शैली ओब्राय दिल्ली এম চি ডৰ ন মেয়ৰ ভাৱে নিৰ্বাচিত হৈছিল দীৰ্ঘসময় অপেক্ষা দিল্লী এম চি ডি নিৰ্চনৰ অঢ়ৈ মাছ শেষলৈ ইয়াৰ নতন মেয়ৰ পাইছে এই সম্পৰ্কে দীৰ্ঘদিন ধৰি আম আদমী পাৰ্টি ভাজপা মধ্য বিবাদ লাগি ৰজপাৰ ৰেখা গুপ্ত শয়ো ভোট পাই বেলেগ শৈলী শয় পচাশ ভোট পাইছিলৰ নেয়ৰ চয়ন পাই আজি মতদান হৈ পৌৰ সদনৰে এক বৈঠক বছি আপ প্ৰাৰ্থী তথা প্ৰথম থৰ কাউনৰ হৈ থকা চেলি ওব্ৰেই বিজেপি প্ৰাৰ্থী ৰেখা গুপ্তা চৌত্ৰিশ খণ্ড ভোট পাৰস্ত কৰি দিল্লীৰ নেয়ৰ ভাৱে নিৰ্বাচিত হৈছিলৰ বুলেটিন এইবাৰ Ethic IAS. Exclusively for civil service examination. Both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS. Jadavihar Bhavaneshwar.